Good morning, children. Welcome to Odia Digital Learning. ପିଲାମାନେ, ଆଜି ଆମେ ଚତୁର୍ଥ ଶ୍ରେଣୀ ଗଣିତ କୁହୁକର କ୍ୟାଲେଣ୍ଡର କିପରି ଦେଖିବା ଓ କ୍ୟାଲେଣ୍ଡରରୁ କିପରି ଆମେ ବିଭିନ୍ନ ତଥ୍ୟ ଜାଣିପାରିବା, ସେହି ବିଷୟରେ ଆମେ ଆଗରୁ କିଛି ଧାରଣା ପାଇଛୁ। ଆଜି ଆମେ ସଂକ୍ଷେପରେ ତାରିଖ କିପରି ଲେଖିବା ତାହା ଜାଣିବା ପାଇଁ ଦେଖ, ଗୋଟେ ଚିଠି ପଢ଼ିବା। ମାମୁନି ଚତୁର୍ଥ ଶ୍ରେଣୀରେ ପଢ଼େ। ତା ବଡ଼ ଭାଇ ରମେଶ କୋରାପୁଟରେ ମାମୁଁ ଘରେ ରହି ଷଷ୍ଠ ଶ୍ରେଣୀରେ ପଢ଼େ। ରମେଶ ମାମୁନି ପାଖକୁ ଗ୍ରୀଷ୍ମ ଛୁଟିରେ ତଳ ଚିଠିଟି ଲେଖିଥିଲା। ପିଲାମାନେ, ଉପରେ କୋରାପୁଟ ଲେଖାଯାଇଛି, ତାପରେ ବିନ୍ଦୁଟିଏ, ତାପରେ ପୁଣି 04, ପୁଣି ବିନ୍ଦୁଟିଏ, ତାପରେ 2009 ଲେଖିଲା। ସ୍ନେହର ମାମୁନି, ମୋର ସ୍ନେହ ନେବୁ। ମା ବାପାଙ୍କୁ ମୋର ନମସ୍କାର ଜଣାଇ ଦେବୁ। ଆମ ସ୍କୁଲ ତା 22/4/2009 ତାରିଖରେ ଛୁଟି ହେଲା। ଏ ବର୍ଷ ଅତ୍ୟଧିକ ଗରମ ହେତୁ 9 ଦିନ ଆଗରୁ ଆମ ବିଦ୍ୟାଳୟ ଛୁଟି ହୋଇଗଲା। ଗ୍ରୀଷ୍ମ ଛୁଟି ପରେ ତା 17/6/2009 ତାରିଖରେ ଖୋଲିବ। ମୁଁ ମୋର ସାଙ୍ଗ ସୁରେଶ ଘରକୁ ତା 25/4/2009ରେ ଯିବି। ସେଠାରେ ତା 8/5/2009 ତାରିଖ ପର୍ଯ୍ୟନ୍ତ ରହିବି। ସେଠାରୁ ତୋ ପାଖକୁ ଯିବି ଓ ଘରେ 15 ଦିନ ରହିବି। ଘରକୁ ଗଲେ ବହୁତ ମଜା କରିବା। ଇତି, ତୋର ବଡ଼ ଭାଇ ରମେଶ। ପିଲାମାନେ, ମାମୁନି ଚିଠିଟି ପାଇ ବହୁତ ଖୁସି ହେଲା। କିନ୍ତୁ ଚିଠିଟି ପଢ଼ି ଭାଇ କେବେ ଆସିବେ, କେବେ ଯିବେ ଜାଣିପାରିଲା ନାହିଁ। ମାଆକୁ ଯାଇ ଚିଠି ଦେଖେଇ ପଚାରିଲା, "ଭାଇ କେବେ ଆସିବେ ଓ କେବେ ଯିବେ?" ମା ମାମୁନିକୁ କହିଲେ, "ତୁମ ଖାତାରେ ଶିକ୍ଷକ ଯେଉଁଠି ଦସ୍ତଖତ କରିଛନ୍ତି, ଆସ ଦେଖିବା।" ମାମୁନି ଖାତା ଖୋଲିଲା। ଶିକ୍ଷକଙ୍କ ଦସ୍ତଖତ ପାଖରେ ଲେଖା ଅଛି 10/2/15। ଆସ, 10/2/15 କ'ଣ ସୂଚାଉଛି ଜାଣିବା। ଏହି ତାରିଖରେ ଲେଖାଯାଇଥିବା ଶେଷ ଦୁଇଟି ଅଙ୍କ ହେଉଛି 15। ଅର୍ଥାତ୍ 2015 ମସିହା। ଦସ୍ତଖତ ତାରିଖରେ ଥିବା 2 ହେଉଛି ମାସର କ୍ରମିକ ନମ୍ବର। କ୍ୟାଲେଣ୍ଡରରୁ ଦେଖିପାରିବା ଯେ ବର୍ଷରେ 2 ମାସ ହେଉଛି ଫେବୃଆରୀ ମାସ। 10ରୁ ଜଣାପଡ଼େ ଯେ ଶିକ୍ଷକ ମାସର 10ତମ ଦିନ ଖାତା ଦେଖିଛନ୍ତି, ମାନେ 10 ତାରିଖ ଦିନ। ଏଣୁ ଖାତା ଦେଖା ଦିନଟି ହେଉଛି 2015 ମସିହା ଫେବୃଆରୀ ମାସ 10 ତାରିଖ। ସେହିପରି 24/4/15 ହେଉଛି 2015 ମସିହା ଏପ୍ରିଲ ମାସ 25 ତାରିଖ। ପିଲାମାନେ, ଏଇ ଯେଉଁ ଶିକ୍ଷକ ଦସ୍ତଖତ କରିଛନ୍ତି, ଏହି ବହି ପାଠ ଅନୁସାରେ 10/2/15 ହେବା କଥା। ବୁଝିଲ? ଏଇଟା 10/2/15 ହେବା କଥା। ବୁଝିଲ? ଏମିତି ହେବା କଥା। 10/2/15 ହେବା କଥା। ବୁଝିଲ ପିଲା? ଏଇଟା ହେଉଛି 10 ତାରିଖ, 2 ମାସ ଆଉ 15 ମସିହା। ପିଲାମାନେ, ତାହେଲେ ଏହିପରି ଯେଉଁ ଜାଗାରେ ଲେଖା ହେଇଥିବ, ଏହାକୁ ତୁମେ ଜାଣିପାରିବ ଯେ ଏଇ 25 ହେଉଛି ତାରିଖ, 4 ହେଉଛି ମାସ ଆଉ 15 ହେଉଛି ମସିହା। ହେଲା ପିଲା?